ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟମ୍ ସପ୍ତାହ ଯଜ୍ଞର ବିଧି। ପୁରାଣ ଜ୍ଞାତା ସୂତ କହି ଚାଲିଲେ, ହେ ଶୌନକ, ବୈଷ୍ଣବ ଶ୍ରେଷ୍ଠ ନାରଦ ମୁନି ଏପରି କହୁଥାନ୍ତି, ଠିକ୍ ଏହି ସମୟରେ ପରିଭ୍ରମଣରତ ଯୋଗେଶ୍ୱର ଶ୍ରୀ ଶୁକଦେବ ସେଠାକୁ ଚାଲି ଆସିଲେ। ବ୍ୟାଖ୍ୟାନ ସପ୍ତାହ ହେଉ ହେଉ ବ୍ୟାସନନ୍ଦନ ଶ୍ରୀ ଶୁକଦେବ ସେଠାରେ ପହଞ୍ଚିଗଲେ। ବୟସ 16। ସେ ଆତ୍ମଲାଭରେ ପୂର୍ଣ୍ଣ ତଥା ଜ୍ଞାନରୂପୀ ମହାସାଗରକୁ ଉଦ୍ବେଳିତ କରୁଥିବା ଚନ୍ଦ୍ର ପରି ଦିଶୁଥାନ୍ତି। ସେ ପ୍ରସନ୍ନ ମନରେ ଧୀରେ ଧୀରେ ଶ୍ରୀମଦ୍ଭାଗବତ ପାଠ କରୁଥାନ୍ତି। ପରମ ତେଜସ୍ୱୀ ଶୁକଦେବଙ୍କୁ ଦେଖି ସମସ୍ତ ସଭାସଦ୍ ତୁରନ୍ତ ଉଠି ଠିଆ ହୋଇପଡ଼ିଲେ ଏବଂ ତାଙ୍କୁ ପାଛୋଟି ନେଇ ଗୋଟିଏ ଉଚ୍ଚ ଆସନରେ ବସାଇଦେଲେ। ତାପରେ ଦେବର୍ଷି ନାରଦ ଆଦରପୂର୍ବକ ତାଙ୍କର ପୂଜା ଅଭ୍ୟର୍ଥନା କଲେ। ସେ ସୁଖପୂର୍ବକ ବସି କହିଲେ, ଆପଣମାନେ ମୋର ନିର୍ମଳ ବାଣୀ ଶ୍ରବଣ କରନ୍ତୁ। ତାପରେ ଶ୍ରୀ ଶୁକଦେବ କହିଲେ, ହେ ରସିକ ଏବଂ ଭାବୁକଗଣ, ଏହି ଶ୍ରୀମଦ୍ ଭାଗବତ ହେଉଛି ବେଦରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ। ଶୁକଦେବ ରୂପୀ ଶୁଆର ସୁଖ ସଂସ୍ପର୍ଶ ପାଇଥିବାରୁ ଏହା ଅମୃତ ରସରେ ପରିପୂର୍ଣ୍ଣ। ଏହା କେବଳ ରସରେ ହିଁ ପରିପୂର୍ଣ୍ଣ। ଏହା ଇହଲୋକରେ ସୁଲଭ। ଶରୀରରେ ଚେତନା ରହିଥିବା ପର୍ଯ୍ୟନ୍ତ ଆପଣମାନେ ଏହା ବାରମ୍ବାର ପାନ କରନ୍ତୁ। ମହାମୁନି ବ୍ୟାସଦେବ ଶ୍ରୀମଦ୍ ଭଗବତ ମହାପୁରାଣ ରଚନା କରିଛନ୍ତି। ଏଥିରେ ନିଷ୍କପଟ ଓ ନିଷ୍କାମ ପରମଧର୍ମ ନିରୂପଣ କରାଯାଇଛି। ଏଥିରେ ଶୁଦ୍ଧାନ୍ତଃକରଣ ସତ୍ପୁରୁଷମାନଙ୍କ ପକ୍ଷେ ଜାଣିବା ଯୋଗ୍ୟ କଲ୍ୟାଣକାରୀ ବାସ୍ତବିକ ବସ୍ତୁର ବର୍ଣ୍ଣନା ରହିଛି, ଯାହାଦ୍ୱାରା କି ତ୍ରିତାପ ଶାନ୍ତ ହୋଇଯାଇଥାଏ। ଏହାର ଆଶ୍ରୟ ନେଲେ ଆତ୍ମକଲ୍ୟାଣ ନିମନ୍ତେ ଆଉ ଅନ୍ୟ ଶାସ୍ତ୍ର ବା ଅନ୍ୟ ସାଧନର ଆବଶ୍ୟକତା ରହେ ନାହିଁ। କୌଣସି ପୁଣ୍ୟାତ୍ମା ପୁରୁଷ ଏହି ଶାସ୍ତ୍ର ଶ୍ରବଣର ଇଚ୍ଛା କରିବା ମାତ୍ରେ ଈଶ୍ୱର ଆସି ଅବିଳମ୍ବେ ତାଙ୍କ ହୃଦୟରେ ବିରାଜମାନ ହୋଇଯାଆନ୍ତି। ଏହି ଭାଗବତ ହେଉଛି ପୁରାଣମାନଙ୍କର ତିଳକ ବା ଶ୍ରେଷ୍ଠ ଏବଂ ବୈଷ୍ଣବମାନଙ୍କର ଧନ। ଏଥିରେ ପରମହଂସମାନଙ୍କର ପ୍ରାପ୍ୟ ବିଶୁଦ୍ଧ ଜ୍ଞାନ ହିଁ ବର୍ଣ୍ଣନା କରାଯାଇଛି ତଥା ଜ୍ଞାନ, ବୈରାଗ୍ୟ ଓ ଭକ୍ତି ସହିତ ନିବୃତ୍ତି ମାର୍ଗ ପ୍ରକାଶିତ ହୋଇଛି। ଯେଉଁ ବ୍ୟକ୍ତି ଭକ୍ତିର ସହିତ ଏହା ଶ୍ରବଣ, ପଠନ ଓ ମନନର କରିବାରେ ତତ୍ପର ହୁଅନ୍ତି, ସେ ମୁକ୍ତ ହୋଇଯାଆନ୍ତି। ଏଭଳି ରସ ସ୍ୱର୍ଗଲୋକ, ସତ୍ୟଲୋକ, କୈଳାସ ଓ ବୈକୁଣ୍ଠରେ ବି ନାହିଁ। ତେଣୁ ହେ ଭାଗ୍ୟବାନ ଶ୍ରୋତାଗଣ, ଆପଣମାନେ ଏହା ପୂର୍ଣ୍ଣରୂପେ ପାନ କରନ୍ତୁ, ଏହାକୁ କଦାପି ଛାଡ଼ନ୍ତୁ ନାହିଁ। ଶ୍ରୀ ସୂତମୁନି କହି ଚାଲିଲେ, ଶ୍ରୀ ଶୁକଦେବ ଏପରି କହୁଛନ୍ତି, ଏହି ସମୟରେ ହଠାତ୍ ସଭା ମଝିରେ ପ୍ରହ୍ଲାଦ, ବଳି, ଉଦ୍ଧବ, ଅର୍ଜୁନ ଆଦି ପାର୍ଷଦମାନଙ୍କ ସହିତ ସାକ୍ଷାତ୍ ଶ୍ରୀହରି ପ୍ରକଟ ହୋଇଗଲେ। ଦେବର୍ଷି ନାରଦ ଭଗବାନଙ୍କୁ ଓ ତାଙ୍କର ଭକ୍ତମାନଙ୍କୁ ଯଥୋଚିତ ପୂଜା କଲେ। ଭଗବାନ ପ୍ରସନ୍ନ ଅଛନ୍ତି ଦେଖି ଦେବର୍ଷି ତାଙ୍କୁ ନେଇ ଏକ ବିଶାଳ ସିଂହାସନରେ ବସାଇଦେଲେ ଏବଂ ସମସ୍ତେ ପ୍ରଭୁଙ୍କ ସମ୍ମୁଖରେ ସଂକୀର୍ତ୍ତନ କରିବାକୁ ବାହାରିଲେ। ସେହି କୀର୍ତ୍ତନ ଦେଖିବା ନିମନ୍ତେ ସେଠାକୁ ଦେବୀ ପାର୍ବତୀଙ୍କ ସହିତ ମହାଦେବ ଓ ବ୍ରହ୍ମା ମଧ୍ୟ ଚାଲିଆସିଲେ। କୀର୍ତ୍ତନ ଆରମ୍ଭ ହେଲା। ପ୍ରହ୍ଲାଦ ଫୁର୍ତ୍ତିବାନ ହୋଇଥିବାରୁ କରତାଳ ଧରିଲେ, ଉଦ୍ଧବ ଝାଞ୍ଜ ଉଠାଇନେଲେ, ନାରଦ ବୀଣା ବାଦନ କଲେ, ଗୀତ ଗାଇବାରେ କୁଶଳ ଅର୍ଜୁନ ରାଗ ଆଳାପନ ଆରମ୍ଭ କରିଦେଲେ, ଇନ୍ଦ୍ର ମୃଦଙ୍ଗ ବଜାଇଲେ, ସନକାଦି ମୁନିମାନେ ମଝି ମଝିରେ ଜୟଘୋଷ କରୁଥାନ୍ତି ଏବଂ ସେହି ସମସ୍ତଙ୍କ ଆଗରେ ଶୁକଦେବ ନାନା ପ୍ରକାର ସରସ ଅଙ୍ଗଭଙ୍ଗୀ କରି ଭାବ ପ୍ରକାଶ କରୁଥାନ୍ତି। ଏମାନଙ୍କ ମଧ୍ୟଭାଗରେ ପରମ ତେଜସ୍ୱୀ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ନଟଙ୍କ ପରି ନାଚୁଥାନ୍ତି। ଏପରି ଅଲୌକିକ କୀର୍ତ୍ତନ ଦେଖି ଭଗବାନ ପ୍ରସନ୍ନ ହୋଇଗଲେ ଏବଂ କହିଲେ, ତୁମ୍ଭମାନଙ୍କର ଏହି ଭାଗବତ କଥା ଓ କୀର୍ତ୍ତନରେ ମୁଁ ଅତ୍ୟନ୍ତ ପ୍ରୀତ। ତୁମ୍ଭମାନଙ୍କର ଭକ୍ତିଭାବ ବର୍ତ୍ତମାନ ମୋତେ ତୁମର ବଶ କରିଦେଇଛି। ତେଣୁ ତୁମ୍ଭେମାନେ ବର ମାଗ। ଭଗବାନଙ୍କର ଏହି ବଚନ ଶୁଣି ସମସ୍ତେ ଆନନ୍ଦିତ ହୋଇଗଲେ ଏବଂ ପ୍ରେମାର୍ଦ୍ର ଚିତ୍ତରେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆମର ଏହି ଅଭିଳାଷା ଯେ ଭବିଷ୍ୟତରେ ଯେକୌଣସି ସ୍ଥାନରେ ଭାଗବତ ସପ୍ତାହ ଅନୁଷ୍ଠିତ ହେବ, ସେଠାରେ ଏହି ପାର୍ଷଦମାନଙ୍କ ସହିତ ନିଶ୍ଚିତ ରୂପେ ବିଜେ କରିବେ। ଆମର ଏହି ମନୋରଥ ପୂର୍ଣ୍ଣ କରନ୍ତୁ। ଭଗବାନ ତଥାସ୍ତୁ କହି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଭଗବାନଙ୍କର ତଥା ତାଙ୍କର ପାର୍ଷଦମାନଙ୍କର ଚରଣକୁ ଲକ୍ଷ୍ୟ କରି ନାରଦ ପ୍ରଣାମ କଲେ ଏବଂ ଶୁକଦେବ ଆଦି ତପସ୍ୱୀମାନଙ୍କୁ ମଧ୍ୟ ସେ ନମସ୍କାର କଲେ। ଅମୃତ କଥା ପାନ କରି ସମସ୍ତଙ୍କୁ ବଡ଼ ଆନନ୍ଦ ଲାଗିଲା। ସେମାନଙ୍କର ସମସ୍ତ ମୋହ ନଷ୍ଟ ହୋଇଗଲା। ଶେଷରେ ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଗଲେ। ଶୁକଦେବ ଭକ୍ତିଙ୍କୁ ଓ ତାଙ୍କ ପୁତ୍ରମାନଙ୍କୁ ନିଜ ଶାସ୍ତ୍ରରେ ସ୍ଥାପିତ କରିଦେଲେ। ଏହି କାରଣରୁ ଭାଗବତ ସେବନ କଲେ ଶ୍ରୀହରି ବୈଷ୍ଣବମାନଙ୍କର ହୃଦୟରେ ଆସି ବିରାଜିତ ହୋଇଯାଆନ୍ତି। ଯେଉଁ ଲୋକମାନେ ଦାରିଦ୍ର୍ୟଜନିତ ଦୁଃଖ ଜ୍ୱରର ଜ୍ୱାଳାରେ ଦଗ୍ଧ ହେଉଛନ୍ତି, ଯେଉଁମାନଙ୍କୁ ମାୟା ପିଶାଚିନୀ ବାନ୍ଧି ରଖିଛି ତଥା ଯେଉଁମାନେ ସଂସାର ସମୁଦ୍ରରେ ବୁଡ଼ି ଯାଉଛନ୍ତି, ସେମାନଙ୍କର କଲ୍ୟାଣ କରିବା ନିମନ୍ତେ ଶ୍ରୀମଦ୍ଭଗବତ ସିଂହନାଦ କରୁଛନ୍ତି। ଶ୍ରୀ ଶୌନକ ପଚାରିଲେ, ହେ ସୁତ ମହାଭାଗ, ଶୁକଦେବ ରାଜା ପରୀକ୍ଷିତଙ୍କୁ, ଗୋକର୍ଣ୍ଣ ଧୁନ୍ଧୁକାରୀକୁ ଓ ସନକାଦି ନାରଦକୁ କେଉଁ କେଉଁ ସମୟରେ ଏହି ଗ୍ରନ୍ଥ ଶୁଣାଇଥିଲେ, ତାହା ମୋତେ କୁହନ୍ତୁ। ଶ୍ରୀ ସୁତମୁନି କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମ ଗମନ ପରେ ଯେତେବେଳେ କଳିଯୁଗର 30 ବର୍ଷଠାରୁ କିଛି ଅଧିକ କାଳ ଭୋଗ ହୋଇସାରିଥିଲା, ସେହି ସମୟରେ ଭାଦ୍ରବ ମାସର ଶୁକ୍ଳ ନବମୀ ଦିନ ଶ୍ରୀ ଶୁକଦେବ ଭାଗବତ କଥା ଆରମ୍ଭ କରିଥିଲେ। ରାଜା ପରୀକ୍ଷିତ ଭାଗବତ କଥା ଶୁଣିବାର ପରବର୍ତ୍ତୀ କାଳରେ କଳିଯୁଗର 200 ବର୍ଷ ବିତିଯିବା ପରେ ଆଷାଢ଼ ମାସର ଶୁକ୍ଳ ନବମୀ ଦିନଠୁ ଗୋକର୍ଣ୍ଣ ଏହି କଥା ଶୁଣାଇଥିଲେ। ତାପରେ କଳିଯୁଗର ଆହୁରି 30 ବର୍ଷ ବିତିଯିବା ପରେ କାର୍ତ୍ତିକ ଶୁକ୍ଳ ନବମୀ ଦିନଠାରୁ ସନକାଦି ଏହି କଥା ଆରମ୍ଭ କରିଥିଲେ। ହେ ନିଷ୍ପାପ ଶୌନକ, ଆପଣ ଯାହା ସବୁ ପଚାରିଲେ ମୁଁ ତାର ଉତ୍ତର ଦେଇଦେଲି। ଏହି କଳିଯୁଗରେ ଭାଗବତ କଥା ହେଉଛି ଭବରୋଗ ବିନାଶିନୀ ଅବ୍ୟର୍ଥ ମହୋଷଧି। ହେ ସନ୍ଥମଣ୍ଡଳୀ, ଆପଣମାନେ ଆଦରପୂର୍ବକ ଏହି କଥାମୃତ ପାନ କରନ୍ତୁ। ଏହି କଥା ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ଏହା ହେଉଛି ସକଳ ପାପ ହରଣକାରୀ ମୁକ୍ତିର ଏକମାତ୍ର କାରଣ ଏବଂ ଏହା ଭକ୍ତି ବୃଦ୍ଧି କରିଥାଏ। ଜଗତରେ ଅନ୍ୟାନ୍ୟ ନାନା କଲ୍ୟାଣକାରୀ ସାଧନା ବିଷୟରେ ବିଚାର କରିବାରେ ଓ ନାନା ତୀର୍ଥ ସେବନ କରିବାରେ ଲାଭ କ'ଣ? ଯମଦୂତମାନେ ପାଶ ନେଇ ବାହାରିବା ଦେଖିଲେ ଯମରାଜା ସେମାନଙ୍କ କାନରେ କହନ୍ତି, ଦେଖ, ଯେଉଁମାନେ ଭଗବାନଙ୍କର କଥାରେ ନିମଗ୍ନ ଓ ସେଥିରେ ଉନ୍ମତ୍ତ, ସେମାନଙ୍କ ପାଖକୁ ଆଦୌ ଯିବ ନାହିଁ। କାରଣ ଅନ୍ୟମାନଙ୍କୁ ଦଣ୍ଡ ଦେବାର ଶକ୍ତି ତ ମୋର ଅଛି, କିନ୍ତୁ ବୈଷ୍ଣବଜନଙ୍କୁ ଦଣ୍ଡ ଦେବାର ଶକ୍ତି ନାହିଁ। ଏଣୁ ଅସାର ସଂସାରର ବିଷୟ ରୂପକ ବିଷ ପ୍ରତି ଆସକ୍ତି ରଖି ବ୍ୟାକୁଳ ହେଉଥିବା ହେ ମାନବଗଣ, ନିଜର ଉଦ୍ଧାର ନିମନ୍ତେ ଅନ୍ତତଃ ଅଧକ୍ଷଣଟିଏ ହେଲେ ମଧ୍ୟ ଏହି ସୁଖକଥା ରୂପୀ ଅନୁରୂପ ଅମୃତ ପାନ କର। ହେ ମୋର ପ୍ରିୟ ଭାଇମାନେ, ନିନ୍ଦିତ ଚର୍ଚ୍ଚାପୂର୍ଣ୍ଣ କୁପଥରେ ବୃଥାରେ କାହିଁକି ଭ୍ରାନ୍ତ ପରି ଚାଲିଛ? ଏହି ଭାଗବତ କଥା କାନରେ ପଡ଼ିବା ମାତ୍ରେ ମୁକ୍ତି ମିଳିଯାଏ। ଏଥିକୁ ରାଜା ପରୀକ୍ଷିତ ସାକ୍ଷୀ ଅଛନ୍ତି। ଶ୍ରୀ ଶୁକଦେବ ପ୍ରେମରସର ପ୍ରବାହରେ ନିମଗ୍ନ ରହି ଏହା ଶୁଣାଇଥିଲେ। ଯାହାଙ୍କର କଣ୍ଠ ସହିତ ଏହି କଥାର ସମ୍ପର୍କ ହୋଇଯାଏ, ସେ ବୈକୁଣ୍ଠବାସର ଅଧିକାରୀ ହୋଇଯାଆନ୍ତି। ହେ ଶୌନକ, ମୁଁ ନାନାବିଧ ଶାସ୍ତ୍ର ଅବଲୋକନ କରି ଏହି ପରମ ଗୋପନୀୟ ରହସ୍ୟ ତୁମକୁ ବର୍ତ୍ତମାନ କହିଲି। ଏହା ହେଉଛି ସକଳ ଶାସ୍ତ୍ରର ସାର କଥା। ଜାଣ ଯେ ଏହାଠାରୁ ଅଧିକ ପବିତ୍ର ବସ୍ତୁ ଆଉ କିଛି ନାହିଁ। ତେଣୁ ପରମାନନ୍ଦ ପ୍ରାପ୍ତି ନିମନ୍ତେ ତୁମେମାନେ ଏହି 12ଟି ସ୍କନ୍ଧର ସାରରସ ପାନ କର। ଯେ ଏହି ଭାଗବତ କଥା ଭକ୍ତିଭାବରେ ନିୟମିତ ଶ୍ରବଣ କରନ୍ତି ଏବଂ ଯେଉଁ ଶୁଦ୍ଧାନ୍ତକରଣ ବ୍ୟକ୍ତି ଭଗବତ ଭକ୍ତମାନଙ୍କୁ ଏହା ଶୁଣାନ୍ତି, ସେ ଉଭୟେ ସମ୍ପୂର୍ଣ୍ଣ ବିଧି ପାଳନ କରିଥିବାରୁ ଏହାର ଯଥାର୍ଥ ଫଳ ଲାଭ କରନ୍ତି। ସେମାନଙ୍କ ନିମନ୍ତେ ତ୍ରିଲୋକର କୌଣସି ବି କର୍ମ ଅସାଧ୍ୟ ହୋଇ ରହିଯାଏ ନାହିଁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ଭଗବତ ମାହାତ୍ମ୍ୟେ ଶ୍ରବଣବିଧି କଥନମ୍ ନାମ ଷଷ୍ଠୋଧ୍ୟାୟଃ। ସମାପ୍ତମିଦಂ ଶ୍ରୀମଦ୍ଭଗବତ ମାହାତ୍ମ୍ୟମ୍। ହରିଃ ଓମ୍ ତତ୍ସତ୍।